କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଆଗମନ ଏବଂ ତାଙ୍କ ଆଭିମୁଖ୍ୟ ବଦଳିବା ନିଶ୍ଚିତ ରୂପେ ଏହା ପ୍ରମାଣ କରୁଛି କେଉଁଠି ନା କେଉଁଠି ରାଜ୍ୟ ବା ଓଡ଼ିଶାକୁ ଫୋକସ୍ କରୁଛି ବିଜେପି। ତେଣୁ ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଆଗମନ ରହୁଛି ଏବଂ ରୋଡ୍ ଶୋ ଜନସମାବେଶ ହେଉଛି ଏବଂ ଗତକାଲିଠାରୁ ଭୁବନେଶ୍ୱରରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ଦେଖିବାକୁ ଗଲେ ଗତକାଲି ଯେଉଁଭଳି ଭାବରେ ମହିଳା କର୍ମୀମାନଙ୍କୁ ବାର୍ତ୍ତା ରଖିଥିଲେ, ସୁଭଦ୍ରା ଯୋଜନା ବିଷୟରେ କହିଥିଲେ, ଲକ୍ଷ୍ମୀ ଦିଦିଙ୍କ ବିଷୟରେ କହିଥିଲେ ଏବଂ ଆଜି ଭୁବନେଶ୍ୱରରେ ରୋଡ୍ ଶୋ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ରୋଡ୍ ଶୋ ହେବ ଏବଂ ବାରିକ ସାହି ଯେଉଁଠି ଆମେ ଅଛୁ ବର୍ତ୍ତମାନ ବାରିକ ସାହିଠାରୁ ରୋଡ୍ ଶୋ ଆରମ୍ଭ ହୋଇ ସିଧାସଳଖ ବଡ଼େଇବାଙ୍କ ଛକ ପର୍ଯ୍ୟନ୍ତ ଯିବ ଏବଂ ସେଠାରୁ ଜେପି ନଡ୍ଡା ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ବିଷୟରେ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେପିର ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂ ଅଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ନଡ୍ଡାଙ୍କର ରୋଡ୍ ଶୋ ଆରମ୍ଭ ହେବ, କ'ଣ ସବୁ ପ୍ରସ୍ତୁତି ଆଉ କେମିତି ସବୁ ପ୍ରସ୍ତୁତି ହୋଇଛି, କେଉଁଠୁ କେଉଁଠୁ ଆପଣମାନଙ୍କର କର୍ମୀମାନେ ଆସୁଛନ୍ତି? ନାଇଁ ଦେଖନ୍ତୁ, ଆଜି ଆମ ପରିବାରର ମୁଖ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜୀ ଆଜି ଆମ ଖାଲି ଆମ ଗହଣକୁ ଆସୁନାହାନ୍ତି, ଆମର ଆରାଧ୍ୟ ଦେବତା, ଆମର ଯିଏ ସବୁଦିନ ସକାଳୁ ଆମେ ଉଠିଲେ ଯାହା ଯେଉଁ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆମ ଦିନ ଆରମ୍ଭ କରିଥାଉ, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଆସିବେ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବେ ଆମ ଦାୟିତ୍ୱ ଆମ ପରିବାରର ଯିଏ ମୁଖ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ସ୍ୱାଗତ ସମ୍ବର୍ଦ୍ଧନା କରିବାରେ ଭୁବନେଶ୍ୱରବାସୀ, ଏକାମ୍ରବାସୀ, ବିଶେଷ ଭାବରେ ପୁରୁଣା ଭୁବନେଶ୍ୱରବାସୀ କେବେ କୁଣ୍ଠାବୋଧ କରନ୍ତି ନାହିଁ, ପୁରା ମାତ୍ରାରେ ଆଜି ପୁରା ଆପଣ ଦେଖିବେ। କିଛି ଦିନ ତଳେ ମୋଦି ଆସିଥିଲେ, ମୋଦିମୟ ହୋଇଯାଇଥିଲା ଭୁବନେଶ୍ୱର, ଆଜି ଯେତେବେଳେ ନଡ୍ଡାଜୀ ଆସୁଛନ୍ତି ପୁରା ପଦ୍ମମୟ ହୋଇଯିବ ଏ ପୁରୁଣା ଭୁବନେଶ୍ୱର। ବିଶେଷ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ ସେବାୟତମାନେ ଆଜି ସ୍ୱାଗତ କରିବେ। ଏବେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ରୋଡ୍ ଶୋ ହେବାକୁ ଯାଉଛି ଏବଂ ବାରିକ ସାହି ଠାରୁ ବର୍ତ୍ତମାନ ବଡ଼େଇବାଙ୍କ ଛକ ପର୍ଯ୍ୟନ୍ତ ଆୟୋଜନ କରାଯିବ, କେବେ କେମିତି ପ୍ରସ୍ତୁତ ରହିଛି ଆଉ କିଏ କିଏ ରହିବେ ରୋଡ୍ ଶୋରେ, ଆଉ କିଏ କିଏ ରହିବେ ଜେପି ନଡ୍ଡାଙ୍କ ସହିତ? ରାଷ୍ଟ୍ରୀୟ ସଭାପତିଙ୍କ ସହିତ ଏଠି ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ବା ସାଂସଦ ଅଛନ୍ତି, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ରହିବେ ଏବଂ ମୁଁ ଯେହେତୁ ଏଠି ପ୍ରାର୍ଥୀ ମୁଁ ରହିବି, ତାଙ୍କ ଗାଡ଼ିରେ ଏଇ ତିନି ଜଣ ରହିବେ ଏବଂ ଅଲଗା କାହାକୁ ଯଦି ଜେପି ନଡ୍ଡା ଜୀ ଚାହିଁବେ ସେ ଗାଡ଼ିରେ ତାଙ୍କୁ, ଯେହେତୁ ରୋଡ୍ ଶୋ ଏବଂ ଜେଡ୍ ସିକ୍ୟୁରିଟି ଅଛି, ଲିମିଟେଡ୍ ଲୋକଙ୍କୁ ତା ଉପରେ ଏଣ୍ଟ୍ରି, ତେଣୁ ସେହି ଅନୁସାରେ ଏଇ ଦୁଇ ଜଣଙ୍କ କଥା ସ୍ଥିର ହେବାକୁ ଗଲେ। ଆପଣଙ୍କର ଅଞ୍ଚଳରେ ବା ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ରୋଡ୍ ଶୋ କରାଯାଉଛି, କେତେ ପ୍ରଭାବ ପଡ଼ିବ ନିର୍ବାଚନରେ, ଏହା ପ୍ରତିଫଳିତ ହେବ ବୋଲି ଆପଣ ଭାବୁଛନ୍ତି? ନାଇଁ ଦେଖନ୍ତୁ, ଯେଉଁଦିନ ମୋଦିଜୀ ଆସିଥିଲେ ସାରା ଭୁବନେଶ୍ୱର ମୋଦିମୟ ହୋଇଥିଲେ। ଆଜି ଆମ ପରିବାରର ମୁଖ୍ୟ ଲୋକ, ଯିଏ ପରିବାରର ସଭାପତି, ବିଶ୍ୱର ସର୍ବଶ୍ରେଷ୍ଠ ଦଳର ସଭାପତି ଆଜି ଆସୁଛନ୍ତି, ନିଶ୍ଚିତ ଭାବେ ସାଧାରଣ ଲୋକ ତ ନିଷ୍ପତ୍ତି ନେଇସାରିଛନ୍ତି ଆଉ ଟିକିଏ ପ୍ଲସ୍ କରିବା ପାଇଁ, ଆଉ ଟିକିଏ ଯୋଡ଼ିବା ପାଇଁ ସାଧାରଣ ଲୋକଙ୍କ ସାଙ୍ଗେ ଭାରତୀୟ ଜନତା ପାର୍ଟିକୁ ଆଉ ଟିକିଏ ଯୋଡ଼ିବା ପାଇଁ ଆଜି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ପ୍ରଭାବ ତ ନିଶ୍ଚିତ ଭାବେ ପଡ଼ିବ। ଏ କଥା ସମସ୍ତେ ବିରୋଧୀ ଦଳ ମଧ୍ୟ କହିବେ ଯେ ପ୍ରଭାବ ହିଁ ପଡ଼ିବ, କିନ୍ତୁ ମୋର କହିବା କଥା, ପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ଆସୁଛନ୍ତି, ଭକ୍ତି ଭାବରେ ଯେତେବେଳେ ଆସୁଛନ୍ତି, ଏକାମ୍ର ମାଟିକି ଆସୁଛନ୍ତି, ଲିଙ୍ଗରାଜଙ୍କ ମାଟିକି ଆସୁଛନ୍ତି, ଆମେ ଅତିଥି ଚର୍ଚ୍ଚାରେ ଟିକିଏ ବି କୁଣ୍ଠାବୋଧ କରିବୁ ନାହିଁ। ଭୁବନେଶ୍ୱରବାସୀ ଆଜି ଆତିଥ୍ୟ ଚର୍ଚ୍ଚା ଦେଖାଇବ ଏବଂ ଜେପି ନଡ୍ଡାଙ୍କୁ, ଆମର ସଭାପତିଙ୍କୁ ପୁରା ମାତ୍ରାରେ ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ଆମେ ସ୍ୱାଗତ କରିବୁ। ରୂପରେ ଆତିଥ୍ୟ ଚର୍ଚ୍ଚା ଦେଖାଇବ ଭୁବନେଶ୍ୱର ଏବଂ ଏକାମ୍ରବାସୀ ଆତିଥ୍ୟ ଚର୍ଚ୍ଚା ଦେଖାଇବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଏବଂ ଯାହାକି କହୁଥିଲେ ଏକାମ୍ରର ବିଜେପି ପ୍ରାର୍ଥୀ ଜେପି ନଡ୍ଡାଙ୍କର ପ୍ରଭାବ ରହିବ ଏବଂ ତାଙ୍କର ଯେଉଁ ରୋଡ୍ ଶୋ ରହିଛି ରୋଡ୍ ଶୋର ପ୍ରଭାବ ରହିବ ଏବଂ ରୋଡ୍ ଶୋ ଲାଗି ଆପଣ ଦେଖୁଥିବେ ଯେଉଁ ଚିତ୍ର ବର୍ତ୍ତମାନ ଯେଉଁ ଚିତ୍ର ଯାହାକି କୁହାଯାଉଛି ବାରିକ ସାହି ଏବଂ ବଢ଼େଇବାଙ୍କ ଛକ ମଧ୍ୟର ଯେଉଁ ଚିତ୍ର, ଏଠାରେ ସ୍ଥାନେ ସ୍ଥାନେ ଲୋକମାନେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ପାରମ୍ପରିକ ଢୋଲ ଏବଂ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ଜେପି ନଡ୍ଡାଙ୍କର ରୋଡ୍ ଶୋ ପାଇଁ ସ୍ତୁତି ପ୍ରଦର୍ଶନ କରିବ ଭାରତୀୟ ଜନତା ପାର୍ଟି। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।